ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ଗୋଟେ ନୂଆ ଅଧ୍ୟାୟ ବା ନୂଆ ଟପିକ୍ ନେଇକି ମୁଁ ଆସି ପହଞ୍ଚିଯାଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ମହାନ୍ତିରେ। ଆପଣମାନେ ଫାଷ୍ଟ ଭିଡ଼ିଓ ଯାହା ବି କରିଥିଲି କିଲିପଲ୍ ଉପରେ ଭଲ ଲାଗିଲା, ମାନେ ଲୋକମାନଙ୍କ ଯେତିକି ବି ଭଲ ପାଇବା ଅଛି, ମୁଁ ଚେଷ୍ଟା କରିବି ଭିଡ଼ିଓ ମାଧ୍ୟମରେ ଯେତେ ବି ସୁସାଇଡ଼୍ ପାଇଁ ମେସେଜ୍ ହେଉ, ସୋସିଆଲ୍ ମେସେଜ୍ ହେଉ ବି ଯାହା ରିଲେଟେଡ଼୍ ମେସେଜ୍, ମୁଁ ଏଠି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ସୋ ଆଜି ମାନେ ଭିଡ଼ିଓରେ ବି ଗୋଟେ ଆମେ କହିପାରିବା, ମାନେ କେବଳ ମୋ ପାଇଁ ନୁହେଁ, ସମସ୍ତ ଓଡ଼ିଆବାସୀମାନଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆ ଲୋକ ପାଇଁ ଆଜି ଗର୍ବର ବିଷୟ। କାହିଁକି ନା କାଲି ଏ ଯେଉଁ 69 ଫିଲ୍ମଫେୟାର ଆୱାର୍ଡ଼ ଆସିଛି, ସେଥିରେ ପ୍ରତୀକ୍ଷା ଫିଲ୍ମ ବେଷ୍ଟ ଓଡ଼ିଆ ଫିଲ୍ମର ଆୱାର୍ଡ଼ ପାଇଛି। ମାନେ ପ୍ରତ୍ୟେକ ଓଡ଼ିଆମାନଙ୍କର ଗୋଟେ ଗର୍ବର ବିଷୟ, ଯେତେବେଳେ ଆମେ ଜାତୀୟ ବା ଗଣମାଧ୍ୟମ ବା ଜାତୀୟ ସ୍ତରରେ ଯେକୌଣସି କ୍ଷେତ୍ରରେ ସଫଳତା ହାସଲ କରିଥାଉ, ଏଇଟା ସମସ୍ତ ଓଡ଼ିଆମାନଙ୍କ ପାଇଁ ଗୋଟେ ସଫଳତାର ବିଷୟ ହୋଇଥାଏ। ଏ ଫିଲ୍ମ ପ୍ରତୀକ୍ଷା ଗୋଟେ ଏମିତି ଏକ ଫିଲ୍ମ ନେଇକି ଆସିଛି, ଏ ଫିଲ୍ମରେ ଆପଣମାନେ ସବୁ ଜିନିଷ ପାଇବେ। ମାନେ ଗୋଟେ ମଧ୍ୟବିତ୍ତ ସାଧାରଣ ପରିବାରରୁ ଆସୁଥିବା ପିଲା ତା ଜୀବନରେ ସଂଘର୍ଷ କରିଛି, ଗୋଟେ ଚାକିରି ପାଇଁ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କ'ଣ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼େ ବା କରିବା ପାଇଁ କ'ଣ କ'ଣ ଚେଷ୍ଟା କରିବାକୁ ପଡ଼େ, ଆଉ ସ୍ପେଶାଲି ଗୋଟେ ମଧ୍ୟବିତ୍ତ ପରିବାରର କାହାଣୀ କେମିତି ସର୍ଭାଇଭ୍ କରେ। ମାନେ କାହିଁକିନା ସେମାନେ ଆଶା କରିଥାନ୍ତି ତାଙ୍କ ଘରର ପରିବାରର ଯେଉଁ ପିଲା ଯିଏ ପ୍ରିପେୟାର ହେଉଛି ସେ ପାଇବ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ, ଯାହାଦ୍ୱାରା ତାଙ୍କ ପରିବାରର ଦୁଃଖ କଷ୍ଟ ସବୁ ଦୂର ହୋଇଯିବ। ଆଉ ସେ ଯେଉଁ ପିଲାଟା ପ୍ରିପେୟାର କରୁଥାଏ, ସିଏ କେତେ କଷ୍ଟ ଗତି ଦେଇକି ଯାଇଛି, ସେଇଟା ହିଁ ଫିଲ୍ମର ମୁଖ୍ୟ କାହାଣୀ। ଆଉ ତା ସହିତ ଫିଲ୍ମର ହୋଲ୍ ପ୍ରଡ଼କ୍ସନ୍ ବା ଟିମ୍ ମେମ୍ବର ଯେଉଁମାନେ ଥିଲେ, ଆମେ ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନ୍ର ଫିଲ୍ମ ଏଇଟା ତାଙ୍କ ଫାଷ୍ଟ ଫିଲ୍ମ। ଆଉ ଏ ଫିଲ୍ମରେ ସେ ଯେକୌଣସି ପ୍ରକାର ଯାହା ବି ବେଷ୍ଟ ହେବା କଥା ଦେଇଛନ୍ତି, ସେଥିପାଇଁ ଆଜି ରେଜଲ୍ଟ ଜଣାପଡ଼ିଲା। ଆଉ ଏ ଫିଲ୍ମ ମାନେ ଏଇଟା ଗୋଟେ କୋ ଇନ୍ସିଡେନ୍ସ କହିପାରିବା। ତାଙ୍କ ବାବା 1985ରେ ହାକିମ ବାବୁ ଫିଲ୍ମ କରିଥିଲେ, ଯେଉଁଟା ବି ଜାତୀୟ ପୁରସ୍କାର ପାଇଥିଲା। ଆଉ ଆଜି 2023ରେ ମଧ୍ୟ 2022ର ତାଙ୍କ ଫିଲ୍ମ ପ୍ରତୀକ୍ଷା ଜାତୀୟ 69ଥରେ ବେଷ୍ଟ ଓଡ଼ିଆ ଫିଲ୍ମ ଆୱାର୍ଡ଼ ପାଇଛି। ଆଉ ଏ ଫିଲ୍ମର ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଅନୁପମ ଖର ନିଜେ ଏ ଫିଲ୍ମରେ କହିଛନ୍ତି ୟାର ପାନ୍ ଇଣ୍ଡିଆ ଫିଲ୍ମ ରିଲିଜ୍ ହେବ, ଏଥିରେ ସିଏ ମଧ୍ୟ ରୋଲ୍ କରୁଛନ୍ତି, ତାଙ୍କ ପ୍ରଡ଼କ୍ସନ୍ ହାଉସ୍ ଏ ଫିଲ୍ମ କରିବ। ମାନେ ସେଇଠି ମଜା ମଜାକରେ ବି ତାଙ୍କୁ ଅନୁପମ ପଟ୍ଟନାୟକଙ୍କୁ 11 ଟଙ୍କାର ଗୋଟେ ଟୋକନ୍ ଅଫ୍ ମନି ଦେଇଥିଲେ ଯେ ଆଜ୍ଞା ବୁକିଂ କରିଦେଲି ଏ ଫିଲ୍ମଟା। ସୋ ଭଲ ଲାଗେ, ମାନେ ଆମ ଇଣ୍ଡଷ୍ଟ୍ରି, ଆମ ଫିଲ୍ମ ଯେତେବେଳେ ଆଗକୁ ଯିବ ନା, ଆମ ସମସ୍ତଙ୍କ ପାଇଁ ଭଲ। ଦେଖନ୍ତୁ ଆପଣ ପ୍ରତୀକ୍ଷାର କଥା କେବଳ ମୁଁ କହିବିନି, ଦମନ ହେଉ କିମ୍ବା ଯେତେ ବି ଓଡ଼ିଆ ଫିଲ୍ମ ନୂଆ ନୂଆ ଡାଇରେକ୍ଟର ମାନେ ନେଇକି ଆସୁଛନ୍ତି, ମାନେ ଖୁସି ଲାଗୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗ ପରି ଯେଉଁ ଟାଇପ୍ର ଆମେ ଭାବୁଥିଲୁ ଓଡ଼ିଆମାନେ କରିପାରୁନାହାନ୍ତି, ଦର୍ଶକମାନେ ହଲ୍କୁ ଯାଉନଥିଲେ, ହୁଏତ ଏଇ ସେ ସିନାରିଓ ନାହିଁ। ଏଠି ଆମର ନୈତିକତା ବୋଧ, ଆମର ବି ମଧ୍ୟ ନିଜର ଦାୟିତ୍ୱ ରହୁଛି, ଆମେ ହଲ୍ ଯାଇ ଫିଲ୍ମ ଦେଖିବା ଆଜ୍ଞା। କାହିଁକିନା ଗୋଟେ ସବୁ ଇଣ୍ଡଷ୍ଟ୍ରି ଆପଣ ଦେଖନ୍ତୁ, ସାଉଥ୍ ଇଣ୍ଡଷ୍ଟ୍ରି ଆଜି ଗ୍ରୋ କରିଛି, ତାଙ୍କର ସବୁଠାରୁ ବଡ଼ ସପୋର୍ଟର ହେଉଛନ୍ତି ତାଙ୍କ ଅଡ଼ିଏନ୍ସ। ଆଉ ଅଡ଼ିଏନ୍ସ ମାନେ ଦେଖିବେ, ରିସେଣ୍ଟଲି ରଜନୀକାନ୍ତଙ୍କର ଫିଲ୍ମ ପଡ଼ିଥିଲା ଜେଲର, ପ୍ରାଇଭେଟ୍ କମ୍ପାନୀ ମାନେ ଛୁଟି ଦେଇଦେଲେ ତାଙ୍କ ଏମ୍ପ୍ଲୟୀମାନଙ୍କୁ, ଆପଣ ଫିଲ୍ମ ଦେଖିବାକୁ ଯାଆନ୍ତୁ। ସୋ ଠିକ୍ ଅଛି, ଆମେ ମାନେ ରଜନୀକାନ୍ତଙ୍କ ଯେଉଁ ଷ୍ଟାରଡମ୍ ଅଛି ତାକୁ ନେଇ ଫିଲ୍ମଟା, ମାନେ ଲୋକ ତାଙ୍କୁ ସେତେ ଭଲ ପାଉଛନ୍ତି ବୋଲି ଯାଉଛନ୍ତି। ବଟ୍ ମୁଁ କହିବିନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଖରାପ ବୋଲି। ଆପଣମାନେ ଯଦି ଫିଲ୍ମ ନ ଯିବେ, ଫିଲ୍ମ ନ ଦେଖିବେ, ତାହେଲେ ପ୍ରତୀକ୍ଷା ହେଉ, ଦମନ ହେଉ, ଏ ଟାଇପ୍ର ଭଲ ଫିଲ୍ମ ଆସିବନି ଆଜ୍ଞା। କାହିଁକି? କାହିଁକିନା ଆପଣମାନଙ୍କ ବିନା ସପୋର୍ଟ କିଛି ହେବନି। ଅଡ଼ିଏନ୍ସ ମାନେ ଆମେ ଯଦି ପଇସା ଖର୍ଚ୍ଚ କରି ହିନ୍ଦୀ ଫିଲ୍ମ ଦେଖିବାକୁ ଯିବା, ଆମେ ପଇସା ଖର୍ଚ୍ଚ କରି ଇଂଲିଶ ଫିଲ୍ମ ଦେଖିବାକୁ ଯିବା, ଆମେ ପଇସା ଖର୍ଚ୍ଚ କରି ତେଲୁଗୁ ଫିଲ୍ମ ଦେଖିବାକୁ ଯିବା, କିନ୍ତୁ ଆମ ନିଜ ଫିଲ୍ମ ଦେଖିବାକୁ ଯିବାନି। ଯେତେବେଳେ ନିଜ ଫିଲ୍ମ ଆୱାର୍ଡ଼ ପାଉଛି, ସେଠି ଆମେମାନେ ବାହାଦୁର ମାରିବା ଯେ ଆମେ କରେ। ଆଜ୍ଞା ଦେଖନ୍ତୁ, ସବୁଠୁ ମେନ୍ ରିଜନ୍ ହେଉଛି ଆମମାନଙ୍କର ସପୋର୍ଟ ଆଜ୍ଞା। ଯେକୌଣସି କ୍ଷେତ୍ର ହେଉ, ଆପଣମାନେ ଯଦି ଯିବେ ଫିଲ୍ମ ହଲ୍ରେ ଫିଲ୍ମ ଦେଖିବେ, ସେ ପ୍ରଡ୍ୟୁସର୍ ଯିଏ ଟଙ୍କା ଖର୍ଚ୍ଚ କରିଥିବେ, ଯେଉଁ ଡାଇରେକ୍ଟର ତା'ର ରାତି ଦିନ ପରିଶ୍ରମ କରିଥିବ, ତାକୁ ବି ସେତିକି ତା ବିବେକ କହିବ ନାହିଁ, ଲୋକମାନେ ଆସୁଛନ୍ତି, ମୁଁ ଏ ଫିଲ୍ମଠୁ ଆର ଫିଲ୍ମଟା ଭଲ କରିବି। ଯଦି ଆପଣମାନେ ନ ଯିବେ ଆଜ୍ଞା ହଲ୍ରେ, ଆପଣମାନେ ସିଟ୍ ଫାଙ୍କା ଯିବ, କିଏ ଆଜ୍ଞା ଫିଲ୍ମ ବନେଇବ? ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଫିଲ୍ମ ଯାହା ବି ଫିଲ୍ମ ଓଡ଼ିଆ ଫିଲ୍ମ ଆସୁଛି ଆପଣମାନେ ଦେଖନ୍ତୁ। ଯଦି ଦେଖନ୍ତୁ, ଆପଣ ଗୋଟେ ଦୁଇଟା କମର୍ସିଆଲ୍ ଫିଲ୍ମ ରହୁ ବା ଖରାପ ହେଇଗଲା ବୋଲି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଖରାପ, ସେଇଟା ଆପଣ କହିପାରିବେନି। କେବେ ବି କେଉଁ ପ୍ରଡ୍ୟୁସର୍ ଡାଇରେକ୍ଟର ଫିଲ୍ମ ଖରାପ କରି କହନ୍ତିନି। ଆପଣ ଦେଖନ୍ତୁ ପ୍ରଡ୍ୟୁସର୍ ମାନେ କେତେ ନୂଆ ନୂଆ ମାନେ ମାନେ କ'ଣ କହିବା, ମାନେ ନ୍ୟାସନାଲ୍ ଲେବୁଲ୍କୁ କମ୍ପାରିଜନ୍ କରି ଫିଲ୍ମ ବନାଉଛନ୍ତି। ଆପଣ ଦେଖିବେ ରିସେଣ୍ଟଲି ଦଶହରାରେ ବହୁତ ବଡ଼ ବଡ଼ ବଜେଟ୍ର ଫିଲ୍ମ ଆସୁଛି। ଆଉ ସ୍ପେଶାଲି ଓଡ଼ିଆ ଫିଲ୍ମର 69th Filmfare award ବା ଜାତୀୟ ପୁରସ୍କାର ପାଇବା, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। କେବଳ ଯେ ମୁଁ କହିବିନି ଅନୁଭବ ପଟ୍ଟନାୟକ ନିଜେ କରିଛନ୍ତି, ସିଏ ବି ନିଜେ ବି କହୁନାହାନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ଆମେ ନ୍ୟାସନାଲ୍ ଆୱାର୍ଡ଼ ଆମ ଫିଲ୍ମ କିଛି ପାଉଛୁ। ତା ସହିତ ଆମର ବି ନୈତିକତା ବୋଧ ରହୁଛି, ଆମେମାନେ ସେ ଫିଲ୍ମକି ସପୋର୍ଟ କରିବା। କେବଳ ପ୍ରତୀକ୍ଷା ନୁହେଁ, ଯାହା ଆଗକୁ ମଧ୍ୟ ଫିଲ୍ମ ଆସୁଛି। ତା ସହିତ 69 ଫିଲ୍ମଫେୟାର ଆୱାର୍ଡ଼ରେ ଆହୁରି ବହୁତ, ମାନେ ସାଉଥ୍ ଇଣ୍ଡଷ୍ଟ୍ରି କହିବାକୁ ଗଲେ ଗୋଟେ ପ୍ରକାର ବାଜି ମାରି ନେଇଯାଇଛି। ଆଲୁ ଅର୍ଜୁନ ବେଷ୍ଟ ଫିଲ୍ମ ଆଉ ଯେଉଁ ପୁଷ୍ପା ଫିଲ୍ମ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଉଛନ୍ତି। ଆର୍ ମଧ୍ୟ 6ଟା କ୍ୟାଟାଗୋରୀ ଆୱାର୍ଡ଼ ଜିତିଛି। ତା ବାଦ ଆମର ବେଷ୍ଟ ଆକ୍ଟ୍ରେସ୍ରେ ଆଙ୍କୁ ମିଳିଥିଲା ଆଲିଆ ଭଟ୍ଟ, କୃତି ସାନନଙ୍କୁ ମିଳିଛି। ତା ସହିତ ମୁଁ ଆଶା କରିଥିଲି କାନ୍ତାରା ଫିଲ୍ମଟା ମେ ବି, ମାନେ ହୋପଫୁଲ୍ ଆଶାବାଦୀ ଥିଲି କିଛି ଆୱାର୍ଡ଼ ପାଇବେ ବୋଲି। ବଟ୍ ତା ବାଦ ବି ବହୁତ ଫିଲ୍ମ ଯେଉଁମାନେ ଭଲ କରିଛନ୍ତି, ଆମର ରକେଟ୍ରି ଦ ନାମ୍ବି ଇଫେକ୍ଟ ବି ତାଙ୍କର ଆର୍ ମାଧବଙ୍କର ବି, ସିଏ ବି ଆୱାର୍ଡ଼ ଜିତିଛନ୍ତି। ତା ସହିତ ଆଉ ଗୋଟେ ବଢ଼ିଆ ସର୍ଟ ଷ୍ଟୋରି ଆମର ଓଡ଼ିଶାର ଯେଉଁଟା ଆସିଥିଲା ଦ ହିଲିଂ ଟଚ୍, ମାନେ ଯିଏ ଓଏସ୍ ଅଫିସର ଅଛନ୍ତି ଶ୍ୱେତ କୁମାର ଦାସ ତାର ଡିରେକ୍ସନ୍ ଦେଇଥିଲେ, ସେ ଫିଲ୍ମ ମଧ୍ୟ ସର୍ଟ ଷ୍ଟୋରି କ୍ୟାଟାଗୋରୀରେ ଆୱାର୍ଡ଼ ଜିତିଛି। ମାନେ ଫିଲ୍ମଟା ଗୋଟେ ଦେଖନ୍ତୁ, ଆମମାନେ ସମସ୍ତେ ପରିଶ୍ରମ କରନ୍ତି ଗୋଟେ ସଫଳତାର ପାଇଁ। ସେ ସଫଳତାଟା ଯେତେବେଳେ ନ୍ୟାସନାଲ୍ ଲେବୁଲ୍ ହେଇଥାଏ ନା, ଆମକୁ ଆହୁରି ଉତ୍ସାହ ଲାଗେ, ଖୁସି ଲାଗେ, ଆମେ କିଛି ନୂଆ କରିବା। ସେ ଆଜ୍ଞା 69 ଫିଲ୍ମ ପାୱାର ଆୱାର୍ଡ଼ ଆମକୁ ଇନ୍ସପାୟାର କରିଛି। ତେଣୁ ମୁଁ ଆଶା କରିବି ଓଡ଼ିଆ ଇଣ୍ଡଷ୍ଟ୍ରିକି ନେଇକି ଆମମାନେ ହଲ୍କୁ ଯିବା, ଫିଲ୍ମ ଦେଖିବା। ଦେଖନ୍ତୁ ଆଜ୍ଞା, ଇଣ୍ଡଷ୍ଟ୍ରି ସେତେବେଳେ ଗ୍ରୋ କରିବ ଯେତେବେଳେ ଆମମାନେ ସପୋର୍ଟ କରିବା। ତେଣୁ ମୁଁ ଆଶା କରିବି ଓଡ଼ିଆ ଲୋକମାନେ ଫିଲ୍ମ ଦେଖିବାକୁ ଯାଆନ୍ତୁ। ଯଦି ପ୍ରତୀକ୍ଷା ଦେଖିନାହାନ୍ତି, ଦେଖନ୍ତୁ। ମୁଁ ସ୍ପେଶାଲି ଏଇଟା ସେଇମାନଙ୍କୁ କହିବି, ସେଇ ଆସ୍ପିରାଣ୍ଟମାନଙ୍କୁ ଯେଉଁମାନେ ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍ ଲାଇନ୍ରେ। ଗୋଟେ ଦେଖନ୍ତୁ, ମଧ୍ୟବର୍ତ୍ତୀ ପରିବାରର ପିଲା ନିଜେ ମେହନତ କରିବ ପରିବାରର, ମାନେ ଆପଣ ଦେଖନ୍ତୁ, ସେ ଚାକିରି କରିବା ବୟସରେ ତା ପାଖରେ ତା ସାଇକୋଲୋଜି ବା ତା'ର ମାଇଣ୍ଡ ସେଟଅପ୍ରେ ଥିବ ମୁଁ କିନ୍ତୁ ଯେତେ ଜଲ୍ଦି ଚାକିରି ପାଇବି। କିନ୍ତୁ ସେ ଚାକିରି ପାଇବାର ଯେଉଁ ପରିଶ୍ରମଟା କରୁଥିବ ନା ଆଜ୍ଞା, ସେ ସମୟ ମଧ୍ୟରେ ତା'ର ପରିବାର, ତା'ର ଭାଇ ବନ୍ଧୁ, ତା ସାଙ୍ଗମାନେ, ଦେଖନ୍ତୁ ମୁଁ ଦେଖିଛି ଭୁବନେଶ୍ୱର କଟକରେ ମାନେ ପିଲା ପ୍ରିପେୟାର ଟାଇମ୍ରେ ଖାଇବା ପାଇଁ ଗଲେ ବି ଆହାର କେନ୍ଦ୍ରରେ ଖାଆନ୍ତି। ସାଙ୍ଗମାନେ ଡାକିଲେ ବା ପାର୍ଟି କରିବାକୁ ଗଲାବେଳେ ସେମାନେ ଯାଆନ୍ତିନି ଯେ ଆମ ପାଖରେ ପଇସା ନାହିଁ, ଆମେ ମଧ୍ୟବିତ୍ତ ପରିବାରରୁ ଆସୁଛୁ। ସୋ ସେମାନଙ୍କ ପାଇଁ ବି ଏଇଟା ଫିଲ୍ମଟା, ମୁଁ କହିବିନି ଗୋଟେ ଫିଲ୍ମ ବୋଲି, ଏଇଟା ତାଙ୍କ ରିଅଲ୍ ଲାଇଫ୍ ଯାହା ପାଇଁ ଫିଲ୍ମକୁ ଆୱାର୍ଡ଼ ପାଇଛି, କାହିଁକିନା ନ୍ୟାଚୁରାଲ୍ ଜିନିଷ ଆପଣ ପାଇବେ ଫିଲ୍ମରେ। ତା ସହିତ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍ ପାଇଁ, ମୁଁ ତାଙ୍କୁ ଗୋଟେ ଜିନିଷ କହିବି। ଏବେ ରିସେଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ମାନେ ଆସିଛି ଯେ ମାନେ କଣ୍ଟ୍ରୋଭର୍ସି, 20,000 ଯେଉଁ କନିଷ୍ଠ ଟିଚର୍ ବାହାରିଲେ, ସେ ଜିନିଷରେ ଆପଣ କଣ୍ଟ୍ରୋଭର୍ସିରେ ପଶିବାର ନାହିଁ। ଆପଣମାନେ ଆପଣ ପାଠ ପଢ଼ନ୍ତୁ। ଯଦି ଆପଣ ନିଶ୍ଚୟ ପରିଶ୍ରମ କରିଥିବେ, ଆପଣ ରେଜଲ୍ଟ ଆପଣଙ୍କ ହାତରେ ଆସିବ। ଆଉ ସବୁବେଳେ ମନେ ରଖନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାରର ପିଲା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତା ଜବ୍ ସିକ୍ୟୁରିଟି। କାହିଁକିନା ସିଏ ଯଦି ଗୋଟାଏ ଜବ୍, ଭଲ ଜବ୍ ବା ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ନା, ତା ପରିବାର ସହିତ 7 ପିଢ଼ି ସିକ୍ୟୁର ରହିବେ। ସୋ ସେଇଟା ମାଇଣ୍ଡ ମେକଅପ୍ ନେଇକି ଆମକୁ ଆସିବାର ଅଛି ଯେଉଁ ପିଲାମାନେ ପ୍ରିପେୟାର। ଦେଖନ୍ତୁ, ମୁଁ ତାପରେ ବି ଆଉ ଗୋଟେ ଜିନିଷ କହିବି, job is not the final destiny। ଆପଣ ଯେ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି କରିଦେଲେ ଯେ ନ ପାଇଲେ ଆପଣଙ୍କ ଭାଗ୍ୟରେ କିଛି ନାହିଁ, ସେମିତି କିଛି ନଥାଏ ଆଜ୍ଞା। ବଟ୍ ମୁଁ କହିବି ଆପଣ ବେଷ୍ଟ ଦିଅନ୍ତୁ। ଯେଉଁମାନଙ୍କ ପାଖରେ ଯଦି ମାଇଣ୍ଡ ମେକଅପ୍ କରିଛନ୍ତି ମୁଁ ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଯିବି ବା ଗଭର୍ଣ୍ଣମେଣ୍ଟ ଚାକିରି କରିବି, ସେଇମାନଙ୍କୁ ମୋର ଗୋଟେ ଉପଦେଶ ରହିବ କି ପ୍ଲାନ୍ ବିକୁ ଆସନ୍ତୁନି, ପ୍ଲାନ୍ ଏରେ ହିଁ କାମ କରନ୍ତୁ। ମୋର ଗୋଟେ ହିଁ ଅପସନ୍, ମୁଁ ଏଇଟା ହେବି, ହେବି, ହେବି। ଏଇ ମେଣ୍ଟାଲିଟିଟା ରହିଲେ ଆଜି ନହେଲେ କାଲି ରେଜଲ୍ଟ ଆପଣ ପାଇବେ। ଯଦି ଯେଉଁମାନେ ନ ପାଉଛନ୍ତି, ସେମାନଙ୍କର ଯେଉଁଟା ପ୍ୟାସନ୍, ଥ୍ରୀ ଇଡ଼ିୟଟ୍ସ ଫିଲ୍ମରୁ ଗୋଟେ ଜିନିଷ କହିଥିଲେ, ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା କରିବି, ମୁଁ ମୋ ପରିବାରକୁ ଖୁସି କରିବା ପାଇଁ, ମୋ ସାଙ୍ଗ ଭାଇ ବନ୍ଧୁଙ୍କୁ ଖୁସି କରିବା ପାଇଁ କରିବିନି। ତ ସେ ମେଣ୍ଟାଲିଟିରେ ଆସନ୍ତୁ। ଆପଣଙ୍କ ପାଇଁ ଦେଖନ୍ତୁ ଅପରଚ୍ୟୁନିଟି ବହୁତ ଅଛି, ସେଇଟା ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଯେଉଁଠିକି ବି ଆପଣ ଯିବେ, ଯଦି ଆପଣଙ୍କର ବେଷ୍ଟ ଦେବେ ନା, ଆପଣ ସକ୍ସେସ୍ ହେବେ। ସିଏ ଆପଣଙ୍କର ଆମେ ଯେକୌଣସି ସେକ୍ଟର ହେଉ, ମିଡ଼ିଆ ଇଣ୍ଡଷ୍ଟ୍ରି ହେଉ କିମ୍ବା ଜର୍ଣ୍ଣାଲିଜିମ୍ ଯେଉଁମାନେ କରୁଛନ୍ତି, ସାମ୍ବାଦିକତା ସେ କ୍ଷେତ୍ର ହେଉ, ବିଜନେସ୍ କରୁଛନ୍ତି, ତାଠୁ ବହୁତ ବଢ଼ିଆ ଜିନିଷ ଆପଣ ଯଦି ନିଜେ ସେଲ୍ଫ ଏଣ୍ଟରପ୍ରିନିୟର ହେଇପାରିବେ। ସୋ ସେଇଟା ଅପରଚ୍ୟୁନିଟି ଅଛି ଆପଣଙ୍କ ପାଖରେ। ବା ଯେଉଁମାନେ ଚାହୁଁଛନ୍ତି ନାଇଁ ଆମେ IT ସେକ୍ଟରରେ ଯିବୁ, ଯେଉଁମାନେ ଚାହୁଁଛନ୍ତି ଆମେ ମାର୍କେଟିଂରେ ଯିବୁ, ଯେଉଁମାନେ ଚାହୁଁଛନ୍ତି ଯେକୌଣସି କ୍ଷେତ୍ରରେ ଯାଆନ୍ତୁ, ଆଉ ଯେଉଁମାନେ ଏଗ୍ରିକଲଚର ଲାଇନ୍ରେ ବି ଚାଷ କରିବା ପାଇଁ ଚାହୁଁଛନ୍ତି, ନିଜ ଲାଇଫ୍ର ଗୋଲ୍ ରହିବା ଦରକାର ଯେ ଭାଇ ମୁଁ ଯେଉଁଥିରେ ସେଲ୍ଫ ସାଟିସ୍ଫାକ୍ସନ୍ ପାଇବି। ତା ମାନେ ନୁହେଁ କି ମୁଁ କାହାକୁ ଖୁସି କରିବାକୁ ଯିବି, ସେ ଜିନିଷଟା ହେବ। ସେ ଜିନିଷଟା କଲେ ନା ଆପଣ କେବେ ଲାଇଫ୍ରେ ସାଟିସ୍ଫାକ୍ସନ୍ ପାଇବେନି। ତେଣୁ ମୁଁ ଆଶା କରିବି ଆପଣମାନେ 69 ଫିଲ୍ମଫେୟାର ଆୱାର୍ଡ଼ର ଜିତିବା ୱିନର୍ ବା ପ୍ରତୀକ୍ଷା ଫିଲ୍ମ ପାଇଁ ଯେଉଁମାନେ ଖୁସି ଅଛନ୍ତି, ତା ବାଦ ଆଉ ଗୋଟେ ଜିନିଷ କହିବି, ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଜ୍ଞା। ଓଡ଼ିଆ ଫିଲ୍ମ ଯଦି ଆପଣମାନେ ଭଲ ପାଇବା ଦେବେନି, ତାହେଲେ ଆମେମାନେ ଅନ୍ୟମାନଙ୍କୁ କ'ଣ କହିବା? କାହିଁକିନା ସ୍ପେଶାଲି ଏତେ ପରିଶ୍ରମ ହେଉଛି, ଫିଲ୍ମ ଇଣ୍ଡଷ୍ଟ୍ରି କରୁଛି। ସୋ ସେଠି ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆପଣ କିଛି ଦିନ ହେଲେ ତେଲୁଗୁ ଇଣ୍ଡଷ୍ଟ୍ରି ଯାଇ ଦେଖନ୍ତୁ ଆଜ୍ଞା, ଫାଷ୍ଟ ଫିଲ୍ମ ଫାଷ୍ଟ ଶୋ ଯିବେ ଦେଖିବା ପାଇଁ। ସେମିତି ଆପଣମାନେ ଯାଆନ୍ତୁ, ଯଦି ଖରାପ ହେଉଛି ଆପଣ ସେଇଠି କମେଣ୍ଟରେ କୁହନ୍ତୁ। ଆଜିକାଲି ଏତେ ଭଲ ଡାଇରେକ୍ଟର ଆସିଲେଣି, ଭଲ ପ୍ରଡକ୍ସନ୍, ସେମାନେ ବି ଲୋକଙ୍କ ରୁଚିକି ନେଇ ଫିଲ୍ମ ବନାଉଛନ୍ତି। ଓଡ଼ିଆ ଫିଲ୍ମ ଖରାପ ନାହିଁ ଆଜ୍ଞା, ଓଡ଼ିଆ ଫିଲ୍ମ ଏତେ ଷ୍ଟାଣ୍ଡାର୍ଡ଼ର, ଭଲ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ବନା ହେଉଛି। ତା ସହିତ ମୁଁ ଆଶା କରିବି ଯେଉଁମାନେ ନ୍ୟୁ କମର୍ ଆସୁଛନ୍ତି ବା ଡାଇରେକ୍ଟର ମାନେ, ମୁଁ ଯେତିକି ଡାଇରେକ୍ଟରମାନଙ୍କ ସହ ମିଶିଛି ବା ଜାଣିଛି, ସେମାନେ ଭଲ ଫିଲ୍ମ, ମାନେ ରିସେଣ୍ଟ ସିନାରିଓ ବର୍ଷେ 2 ବର୍ଷ ଓଡ଼ିଆ ସିନାରିଓ ହାଜ୍ ବିନ୍ ଚେଞ୍ଜড। ଭଲ ଇଣ୍ଡଷ୍ଟ୍ରିରେ ଭଲ ଲୋକମାନେ ଭଲ କାମ କରୁଛନ୍ତି, ସେଥିପାଇଁ ଆଜ୍ଞା ପ୍ରତୀକ୍ଷା ଭଳିଆ ଫିଲ୍ମ ଆୱାର୍ଡ଼ ପାଇଛି। ଆପଣ ଦମନ ବି ଦେଖିଥିବେ କେଉଁ ଟାଇପ୍ର ଆପ୍ରିସିଏସନ୍ ମିଳିଥିଲା। ସୋ ମୁଁ ଆଶା କରିବି ଆପଣମାନଙ୍କୁ ନିଜ ଟାଇମ୍ ବାହାର କରି ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମକି ଦେଖିବାକୁ ଯାଆନ୍ତୁ। Thank you all of you. ଚେଷ୍ଟା କରିବି ଯାହା ବି ଭଲ ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତା ସହିତ ଗୋଟେ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଆମର ଅପଡ଼େଟ୍ ଆସିବ ଆମେ ଚ୍ୟାନେଲରେ ହିଁ ଅପଲୋଡ଼ କରିବୁ। ତା ସହିତ ଆମେ ଚେଷ୍ଟା କରୁଛୁ କିଛି ନୂଆ ଜିନିଷ କରିବା ପାଇଁ, କାହିଁକିନା ଲୋକଙ୍କ ରୁଚି ଅନୁଯାୟୀ ଯଦି ମୁଁ କିଛି ମୋ ପଏଣ୍ଟ ଅଫ୍ ଭ୍ୟୁ ଦେଉଛି, ସେଥିରେ ଦୁଇଟା ଜିନିଷ ରହିବା ଦରକାର। ଗୋଟେ ଜିନିଷ ମୋର ପର୍ସନାଲ୍ ବକ୍ତବ୍ୟଠୁ ସାମାଜିକ ବ୍ୟକ୍ତିତ୍ୱ, ମାନେ ମୁଁ ମୋ ପର୍ସନାଲ୍ ରିଭ୍ୟୁକୁ ଏଠି ଦେବାର ନାହିଁ, ଯେଉଁଟା ଲୋକଙ୍କୁ ପସନ୍ଦ ଆସିବ ସେଇ ଜିନିଷ ଉପରେ ଆମେ କାମ କରୁଛୁ। ତା ସହିତ ଆହୁରି ବହୁତ ଜିନିଷ ସୋସାଇଟି ପାଇଁ ଯାହା ସମ୍ଭବ ଆମେ ସେଇଟା ଏଇ ଚ୍ୟାନେଲ୍ ମାଧ୍ୟମରେ କରିବୁ। Okay, thank you.